କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନକୁ ବିରୋଧ କରି ଆଜି ସକାଳ 11 ଘଣ୍ଟା ସମୟରୁ 3 ଘଣ୍ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସୋନପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସୋନପୁର ସହରରେ ହୋଇଥିବା ଚାଷୀ ସଂଗଠନର ବନ୍ଦ ପାଳନକୁ ଜିଲ୍ଲା କଂଗ୍ରେସ ଦଳ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛି। ଆଜି ଚାଷୀ ସଂଗଠନ ଓ କଂଗ୍ରେସ ଦଳୀୟ କର୍ମୀମାନେ ସହରର ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବ୍ଲକ ଛକ ନିକଟରେ ଶହ ଶହ ସଂଖ୍ୟାରେ ଭାରୀ ଯାନବାହନ ଅଟକି ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଦାବି ଆମର ମୁଖ୍ୟ ଦାବି ହେଲା କେନ୍ଦ୍ର ସରକାର ଯେନ୍ 3ଟା କୃଷି ବିଲ୍ ଆଣିଛି ସେଟାକେ ପ୍ରତ୍ୟାହାର କରୁ, ଏଇଟା ଆମର ମୁଖ୍ୟ ଦାବି। ତାପରେ ଆମର ସ୍ଥାନୀୟ ଦାବି ଗୁଡ଼ାକ ବି ରହିଛି। ଆର ଏଇ ଦାବି ନେଇକିରି ଆମର ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯାଇକିରି ଦିଲ୍ଲୀରେ ପଡ଼ିକିରି ରହିଛନ୍। ଆମେ ସେମାନଙ୍କୁ ସମର୍ଥନ କରିବାର ଲାଗି ଏବଂ ଚାଷୀମାନଙ୍କର ସୁବିଧାର ଲାଗି ଆଜି ଆମେ ବନ୍ଦ କରିଛୁଁ। ସରକାର ଯଦି ଆମର ଏ କଥାଟା ଆଜି ନାଇଁ ମାନୁଛନ୍ ତାହେଲେ ଏଇଟା ଲାଷ୍ଟକେ ଭୟଙ୍କର ରୂପ ହେବା, ଯାହା ଏଥିରେ କ୍ଷୟକ୍ଷତି ହେବା ସରକାର ସେଥିଲାଗି ଯାଇଥାଏ। ଦେଖୁନ୍ ଆଜ୍ଞା, ଆଜି ଏନ୍ତା ସର୍ବଭାରତୀୟ ସ୍ତରରେ ଚାଷୀମାନେ ବନ୍ଦ ଡାକରା ଦେଇଛନ୍ତି, ସେତାକେ ଜିଲ୍ଲା ସୋନପୁର ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି। ଆମେ ଯନ୍ତ୍ର ହିସାବରେ କାଲି ଆମେ ପ୍ରଚାର ପ୍ରସାର ବି କରିଦେଲୁ, ଲୋକେ ସୋନପୁର ଜିଲ୍ଲାରେ ସ୍ୱତଃପ୍ରତ ହିସାବରେ ମାନିଛନ୍। ଆଉ ଏଇ ଆନ୍ଦୋଳନ ଯଦି ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନ କରେ କେନ୍ଦ୍ର ସରକାର, ତ ଆଗାମୀ ଦିନରେ ଭୟାନକ ରୂପ ନେବ, ସେଥିଲାଗି ତା'ହେଲେ ସରକାର ହିଁ ଦାୟୀ ରହିବେ।